କଥା ହେଉଛି ଭୋଳା ସିହ୍ନା ହତ୍ୟାକାଣ୍ଡ ଦିନ ଦ୍ୱିପହରରେ ପୋଲିସ ଷ୍ଟେସନରୁ 200 ମିଟର ଦୂରରେ ହେବାଟା ବହୁତ ଦୁଃଖଦାୟୀ ତଥା ତା ସହିତ ଆମେ ଗୋଟେ ଦୁଇଟା ପଏଣ୍ଟ କହିବାକୁ ଚାହୁଁଛୁ ଯେ ପଲିଟିକାଲ ପ୍ରେସର ଦ୍ୱାରା ଉପରୁ ଚାପ ପଡ଼ିକି ଇଏ ବାଟବଣା ନୁହଁ ଠିକ୍ ବାଟରେ ଚାଲୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ନିଜେ IIC ସେଠି କହିଛନ୍ତି ଆମେ ସେଥିରୁ ଅନୁଧ୍ୟାନ କରୁଛୁ ଯେ ସେ ଲେଡ଼ିଜ୍ର ଖରାପ ରିଲେସନ୍ ଥିଲା ମୁସଲିମ ସହିତ ଜଣେ ଏବଂ ତା ଦ୍ୱାରା ମର୍ଡ଼ର କରାଇଛି ତାଙ୍କ ୟାଙ୍କ ସହିତ କେଉଁ ଭଳିଆ ରିଲେସନ୍ ଥିଲା କ'ଣ ଥିଲା ସେ ମଧ୍ୟ ଜାଣିବା ଦରକାର ଦ୍ୱିତୀୟ କଥା ହେଉଛି ଯେ ଜଣେ ମାତ୍ର ଘର ଚଳାଇବା ପାଇଁ ପଇସା ମାଗୁଥିଲେ ଚେୟାରମ୍ୟାନ୍କୁ ଏବଂ ତାଙ୍କୁ ଘର ଚଳାଇବା ପାଇଁ ମିନିମମ୍ ପଇସାଟା ବି ଲାଲଟୁ ମହାନ୍ତ ଦେଉଥିଲେ ସେ 5 ଲକ୍ଷ ଟଙ୍କା ଦେଇକି ମର୍ଡ଼ର କରାଇବେ ଏବଂ 5 ଲକ୍ଷ କେଉଁଠୁ ଆଣିଥିବେ କିଏ ଦେଇଥିବ ସେ କଥା ଅନୁସନ୍ଧାନ ହେବା ଦରକାର ଖାଲି ସେତିକି ନୁହଁ ସିଏ ଏଭଳିଆ କେସ୍ ପବ୍ଲିକ ଭିତରେ ଯଦି ଆମେ କହିବା ଲୋକ ବିଶ୍ୱାସ କରିବେ ନାହିଁ ଯେ ଜଣଙ୍କର ଖାଇବା ପିଇବା ପଇସା ଅଭାବ ହେଉଛି ଗରିବ ଲୋକଟେ ସେ ସେଇଥିପାଇଁ ଗୋଟେ ମର୍ଡ଼ର ସୁପାରି କିଲିଂ କରାଇଦେବ ଏଇଟା ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ ନିଶ୍ଚିତ ଭାବରେ ମୁଁ ତ ଆମେ ଲେଖିକି ଦେଇଛୁ ଯେ 3 ଜଣଙ୍କ ମୋବାଇଲ ସିଜ୍ ହେଇକି ନଟ୍ ଓନ୍ଲି କଲ୍ ବଟ୍ ଭିଡ଼ିଓ ଅଡ଼ିଓ ତା ସହିତ ଯାହା ଯାହା ବି ଫଟୋ ଅଛି ସେଗୁଡ଼ିକ ବାହାର କରିବା ଦରକାର ଏବଂ ଅନୁସନ୍ଧାନ ହେବା ଦରକାର ଭୋଲା ସିହ୍ନା ଯିଏ ଯାହାକୁ ମାରିଦେଇଛନ୍ତି ଏବଂ ତାଙ୍କ ସହିତ ଯିଏ ଲକ୍ଷ୍ମଣ ମହାନ୍ତ ଚେୟାରମ୍ୟାନ୍ ତାଙ୍କର ମଧ୍ୟ ମୋବାଇଲ ସିଜ୍ ହେଲେ ବହୁତ କଥା ବାହାରିବ ଏବଂ ତୃତୀୟ ହେଲା ଯିଏ ସୁଖବିନ୍ଦର କୌର ଏବଂ ଅନ୍ୟାନ୍ୟ ଯେଉଁମାନେ ସୁପାରି କିଲର ସେ ଆମେ ସୁପାରି କିଲର ଉପରେ ଏତେ ଧ୍ୟାନ ଦେଉନୁ ତାଙ୍କ ପେଶା ସେଇଟା ହେଲା ପୋଲିସ ଅଟକାଇ ପାରୁନି କରିପାରୁନି କିନ୍ତୁ ଅସଲି କଥା ହେଲା ଯେ ଯେଉଁମାନେ ୟାକୁ ଷଡ଼ଯନ୍ତ୍ର କରିଥିଲେ ସେମାନଙ୍କୁ ଧରିବା ପାଇଁ ଇଏ 3 ଜଣଙ୍କ ମୋବାଇଲ ନିହାତି ଧରିକି ତା ପରୀକ୍ଷା ହେବା ଦରକାର ଭୋଳା ସିହ୍ନା ହତ୍ୟାକାଣ୍ଡର ତଦନ୍ତ ଠିକ୍ ରାସ୍ତାରେ ଚାଲିଛି ଆମେ ଅଲରେଡ଼ି 2 ଜଣ କନ୍ସପିରେଟର୍ ଆରେଷ୍ଟ କରିଛୁ ଯେଉଁମାନେ ରିଅଲ ଏକ୍ୟୁଜ୍ ଅଛନ୍ତି ତାଙ୍କୁ ଆରେଷ୍ଟ କରିବା ସମସ୍ତ ଷ୍ଟେପ୍ ଗ୍ରହଣ କରାଯାଉଛି ଆମର 2ଟି ଟିମ୍ ଗଠନ କରାଯାଇଛି ଗୋଟିଏ ଟିମ୍ ତା'ର ଲୋକାଲ ଏନକ୍ୱାରି କରୁଛି ଏବଂ ଅନ୍ୟ ଗୋଟିଏ ଟିମ୍ ଅନ୍ୟ ମାନେ ଓଡ଼ିଶା ବାହାରେ ଯେଉଁଠି ଯେଉଁଠି ସସ୍ପେକ୍ଟେଡ୍ ପ୍ଲେସ୍ ଅଛି ସେଠାରେ ଷ୍ଟେ କରିକି ଗତିବିଧି ନିରୀକ୍ଷଣ କରୁଛନ୍ତି ଆଶା କରୁଛି ଅତି ଶୀଘ୍ର ମେନ୍ ଏକ୍ୟୁଜ୍ମାନେ ଧରା ପଡ଼ିଯିବେ ଏବଂ ଯେଉଁ ଏଲିଗେସନ୍ ଆସୁଛି ଡିଫରେଣ୍ଟ ଡିଫରେଣ୍ଟ ଲୋକ ନାଁରେ ଏଲିଗେସନ୍ ଆସୁଛି ତା ଉପରେ ତଦନ୍ତ ଚାଲିଛି ଆମେ ସବୁ ପ୍ରକାର ସାଇଣ୍ଟିଫିକ୍ ଇନ୍ଭେଷ୍ଟିଗେସନ୍ କରିବୁ ଏବଂ ତଦନ୍ତରେ ଯିଏ ଯଦି ଅନ୍ୟ କାହାର ଇନ୍ଭଲ୍ଭମେଣ୍ଟ ବାହାରିବ ଲ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।